ସାର୍, ଆପଣଙ୍କ ପରିଚୟ ସାର୍? ମୁଁ ପ୍ରଦୀପ କୁମାର ସାହୁ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଗଜପତି। ଆଜି ସାର୍, ଆର୍ଟିଓ ସାମ୍ନାରେ ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଇଟା ସେ ବିଷୟରେ ଦୁଇ ପଦ କହିଲେ ସାର୍। ଆମର 31 ମେ ମାସରୁ 26 ଜୁନ୍ ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ to create awareness against illicit distilled liquor, ମାନେ ଚୋରା ମଦ ଏଗେନଷ୍ଟ ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରାହେଉଛି। ଅଲ୍ ଲାଇନ୍ ଡିପାର୍ଟମେଣ୍ଟ, ଯେମିତି ଲେବର, କଲଚର, ସ୍ପୋର୍ଟସ, ଡିଏସ୍ଡବ୍ଲ୍ୟୁ, ଡିଏସ୍ଏସ୍, ଏସବୁ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ବିଭିନ୍ନ ଫର୍ମରେ ବିଭିନ୍ନ ଟାଇମ୍ରେ ସବୁ କରୁଛୁ। ଏ ବାବଦରେ ଆମେ ରକ୍ତଦାନ ଶିବିର ବି କରୁଛୁ, ହେଲ୍ଥ କ୍ୟାମ୍ପ ବି କରୁଛୁ। ଆଜି ସକାଳେ ଆମର ଗୋଟେ କ୍ୟାମ୍ପ, ଆୱାରନେସ୍ କ୍ୟାମ୍ପ ହେଇଥିଲା ଜେଲ୍ ଭିତରେ। ନିୟରଲି 300 ଜଣ ଇନମେଟ୍ ସେଠି ଥିଲେ। ତାଙ୍କର ଇଲିଗାଲ ଚୋରା ମଦ ଏଗନେଷ୍ଟ, ତାଙ୍କୁ ନିଶା ନିବାରଣ, ଚୋରା ମଦକୁ କେମିତି ସେ ଗ୍ରହଣ ନ କରି, ସେ ବାବଦରେ ତାଙ୍କୁ ଆୱାରନେସ୍ ସୃଷ୍ଟି କରାହେଲା। ଏ ବାବଦରେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ବଏଜ୍ ହାଇସ୍କୁଲ ପାରଳାଖେମୁଣ୍ଡିରେ ଗୋଟେ ଏସେ ଆଉ ଡିବେଟ୍ କମ୍ପିଟିସନ୍ ହେଲା। ସେଥିରେ ଛଅ ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଛଅ ଜଣ ହେଲେ, ତାଙ୍କ ନାଁଟା ରେକମେଣ୍ଡ କରାଯିବ। ଷ୍ଟେଟ୍ ଲେଭେଲ୍ ସେମାନେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବେ। ସବସିକ୍ୱେଣ୍ଟଲି ସେକେଣ୍ଡ ଆୱାରରେ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଏଗନେଷ୍ଟରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆର୍ଟିଓ ଡିପାର୍ଟମେଣ୍ଟ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ହେଲମେଟ୍ ଚେକିଂ, ଆଉ ଯେଉଁମାନେ ହେଲମେଟ୍ ନହେଲେ ଏ ସମୟରେ କିଛି ଲୋକଙ୍କୁ ଆମେ ସରକାରଙ୍କ ତରଫରୁ ହେଲମେଟ୍ ବିତରଣ କରିଥିଲୁ। ସାର୍, ଯେଉଁମାନେ ଚୋରା ମଦ କି ଗଞ୍ଜେଇ ବିଜନେସ୍ କରୁଛନ୍ତି, ତ ତାଙ୍କୁ ନ କରିବା ପାଇଁ, ସେଇ କାମ ନ କରିବା ପାଇଁ ବୋଲିକି ଆପଣ କ'ଣ ଉପଦେଶ ଦେବେ? ଆମର ଯାହା ତ ଏନଫୋର୍ସମେଣ୍ଟ ନିଆଯାଉଛି, ପ୍ଲସ୍ ପବ୍ଲିକ୍ ବି ଆୱାର ନିଆଯାଏ। ପବ୍ଲିକ୍ ବି ଆୱାର ହେଲେ ସେମାନେ ଆସ୍ତେ ଆସ୍ତେ ତାଙ୍କ କନଜମ୍ପସନ୍ଟା କମିବ, ସେମାନେ ସିଆଡ଼କୁ ଯିବେନି। ପ୍ଲସ୍ ଏ ଦ୍ୱାରା ତାଙ୍କ ତ ଆମେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛୁ। ଏଇନା ଆନ୍ଧ୍ର ସହିତ, ରାୟଗଡ଼ା ଡିଷ୍ଟ୍ରିକ୍ଟ ସହିତ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରୁଛି। ଏ ସବସିକ୍ୱେଣ୍ଟଲି ତା ସହିତ ବି ଆମେ ପବ୍ଲିକ୍ ମଧ୍ୟରେ ବି ଆୱାରନେସ୍ ସୃଷ୍ଟି ହେଉଛି, ଚୋରା ମଦକୁ ସେମାନେ ପ୍ରୋତ୍ସାହନ ନ ଦେବେ ବୋଲି। ସାର୍, ଆପଣ ଭାବୁଛନ୍ତି କି ଯେଉଁମାନେ କି ଚୋରା ମଦ କି ଗଞ୍ଜେଇ ବିଜନେସ୍ କରୁଛନ୍ତି, ସେମାନଙ୍କର ସେଇ କାର୍ଯ୍ୟ ଯୋଗୁଁ ସେମାନେ ତାଙ୍କ ପେଟ ପୋଷୁଛନ୍ତି, ତ ତାଙ୍କ ପାଇଁ ସେ କାମ ଛାଡ଼ିଲା ପରେ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଅନ୍ୟ କିଛି ବଞ୍ଚିବା ପାଇଁ କ'ଣ କିଛି କରୁଛନ୍ତି? ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି। ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପ୍ରୋଗ୍ରାମରେ ଛେଳି ଦେଉଛନ୍ତି, କୁକୁଡ଼ା ଦେଉଛନ୍ତି, ଛତୁ ଚାଷ ପ୍ରୋତ୍ସାହନ କରୁଛନ୍ତି, ଖଜୁରୀ ଚାଷ କରୁଛନ୍ତି, ତୁମର କୁଇନ୍ ସପୁରୀ ଚାଷ, ବିଭିନ୍ନ ସ୍କିମ୍ କରାହେଉଛି। ସେମାନେ ସେ ଲାଇନ୍କୁ ପଳେଇ ଆସିଲେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି, ତାଙ୍କୁ ରୋଜଗାର କରି ତାଙ୍କୁ ପାନ୍ଥ ବତେଇ ଦିଆଯିବ। ଧନ୍ୟବାଦ। Thank you. ସାର୍ଟିଫିକେଟଟା।